ଦେଖନ୍ତୁ ଆମେ ବାହାରିଲୁ ଆମ ଜଙ୍ଗଲ ବୁଲିବା ପାଇଁ। ମୁଁ କେବେ ଦେଖିନଥିଲି ତ ଇଏ କହିଲେ ଚାଲ ଯିବା, ଆଜି ତୁମକୁ ଗୋଟେ ଭଲ ଜାଗାଟେ ଦେଖେଇବି। ଠିକ୍ ଅଛି ଚାଲ। ଇଏ ଆଉ ମୁଁ ବାହାରିଲୁ। ଝିଅକୁ ନେଇନଥିଲୁ କାରଣ ଜଙ୍ଗଲ ଏରିଆ, ହାତୀ ଫାତୀ କ'ଣ ଥିବେ, ବହୁତ ଡର ଲାଗୁଥିଲା, ସେଥିପାଇଁ ଆମେ ଝିଅକୁ ନେଇନଥିଲୁ। କିନ୍ତୁ ଏଇଟା ହେଲା ଆମ ଗାଁ, ବୁଝୁଛନ୍ତି, ଏଇଟା ହେଲା ଆମ ଗାଁ। ଜାଣିଥିବେ ତ ଜଙ୍ଗଲକୁ ଯିବା ପାଇଁ କେତେ ମଜା ଲାଗେ। ଆଜିକାଲି ତ ଜେନେରେସନ୍ର ଲୋକମାନେ ଜଙ୍ଗଲ ଯିବା ଅପେକ୍ଷା ବେଶୀ ପାର୍କ ୟା କୌଣସି ସପିଂ ମଲ୍ ଏଇଗୁଡ଼ା ସବୁ ବୁଲିବା ପାଇଁ ପସନ୍ଦ କରୁଛନ୍ତି। ଦେଖନ୍ତୁ ଆମ ଗାଁ ଏଇଟା, ଆମ ଗାଁରୁ ଆମେ ବାହାରିକି ଯାଉଛୁ। ଦେଖିବା ଆଗକୁ କ'ଣ କେମିତି ଜଙ୍ଗଲ ଅଛି, କେମିତି ଏନ୍ଜୟମେଣ୍ଟ ହେଉଛି। ଏଇଟା ହେଇଗଲା ଆମ ଛକ। ଏପଟକୁ ଗଲେ ଆମର ଗୋଟେ ମାର୍କେଟ ପଡ଼ିବ। ରାଇଟ୍ ସାଇଡ଼୍କୁ ଗଲେ ଆମେ ସିଧା ରୋଡ଼ରେ ଯିବୁ। ଏଇଠୁ ଆଗକୁ ଆମର ଜଣା ନାହିଁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଏଠି ଆମେ ଏବେ ଗାଡ଼ି ଟର୍ନ କରିକି ରଖିବୁ। ଦେଖନ୍ତୁ ଏବେ ଆମେ ବାହାରିଲୁ, ସମସ୍ତେ ରାସ୍ତା ଦେଖୁଛନ୍ତି କେମିତି ଜଙ୍ଗଲ ଭିତରକୁ କୋଉପଟେ ଗଲେ ଆମର ଏଗୁଡ଼ା କ'ଣ ଥିଲା। ଏଠି ଆମେ ଟୁଲ ଉଠେଇ ଆସିବୁ। ଏଠି ଆମର ମହୁଲ ଗୁଳି ଥିଲା, କ'ଣ ଗୋଟେ କହିଲେ ଗିଲ ପଡ଼ିଆ, ଗିଲ ନଟି, ସରି ଏଠୁ କ'ଣ କହିଲେ ମଝି ପଡ଼ିଆ। ଭିଡ଼ିଓକୁ ଦେଖୁଛନ୍ତି ତ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ନିହାତି ଦବାଇ ଦେବେ। ଟିକେ ଦେଖୁଥିଲି